ନମସ୍କାର, ମୁଁ ସ୍ମିତା କୁକିଂ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ପୋଇ ଘାଣ୍ଟ, ଯେଉଁଟାକି ସୁପର ଇଜି ଆଉ ବହୁତ ଡେଲିସିୟସ୍। ଆଉ ଏଇ ରେସିପିଟି ଛୋଟରୁ ବଡ଼ମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭାତ ହେଉ ବା ରୁଟି, ଆପଣ ସବୁଥିରେ ଏଟାକୁ ଖାଇପାରିବେ। ଏଥିପାଇଁ ଆବଶ୍ୟକ ସାମଗ୍ରୀ: କଖାରୁ ଖଣ୍ଡେ ମୁଁ ନେଇଛି, ପୋଇ ନାଡ଼ି, ବାଇଗଣ, ଆଳୁ 2 ଖଣ୍ଡେ। ଚାଲନ୍ତୁ ବର୍ତ୍ତମାନ ପୋଇକୁ କାଟିବା। ଏମିତି ପୋଇକୁ ଖଣ୍ଡ ଖଣ୍ଡ କରିନେବେ। ତା ଉପରେ ଥିବା ସେ ଚୋପାଟାକୁ ଟିକେ ଛଡ଼େଇ ନେଇ ଆମେ କାଟି ନେବା। ଏମିତି ଖଣ୍ଡ ଖଣ୍ଡ କରି କାଟି ନେବା। ଆଉ ପତ୍ର ଗୁଡ଼ାକୁ ଅଲଗା କରି ନେବା। ଯେଉଁ ନାଡ଼ିଟାକୁ ଖଣ୍ଡ ଖଣ୍ଡ କରିଦେବେ, ପତ୍ର ଗୁଡ଼ାକୁ ଅଲଗା କରିକି କାଟି ନେବେ। ବର୍ତ୍ତମାନ ଦେଖନ୍ତୁ, ଏମିତି ସବୁ ନାଡ଼ିରୁ ମୁଁ ତାର ଉପର ଚୋପାଟାକୁ ଛଡ଼େଇ ଭଲ ଭାବରେ କାଟି ନେଇଛି। ତାପରେ ଏମିତି ନାଡ଼ିରେ ମଝିରୁ ଟିକେ ଟିକେ କଟ୍ କରିନେବେ। ତା ଦ୍ୱାରା କ'ଣ ହେବ, ଲୁଣ ଆମେ ଯେଉଁ ପକାଇବା ତା ଭିତରକୁ ବି ଟିକେ ଯିବ, ଭଲ ଭାବରେ ସିଝିଯିବ। ଆଉ ପତ୍ର ଗୁଡ଼ିକୁ ବି ମୁଁ ଅଲଗା କରିକି ଧୋଇ ନେଇଛି, ଧୋଇକି କାଟି ନେଇଛି। ମୁଁ ଡଙ୍କ ଗୁଡ଼ିକୁ ଧୋଇକି କାଟି ନେଇଛି, ଆଳୁ ଗୁଡ଼ିକ ବି କାଟି ନେଇଛି। ବର୍ତ୍ତମାନ କଖାରୁକୁ ବି ଏମିତି ପିସ୍ ପିସ୍ କରି କାଟି ନେଇଛି। ଆଉ ବାଇଗଣ କିଛିକୁ କାଟି ମୁଁ ପାଣିରେ ହଳଦୀ ପକାଇ ସେଥିରେ ପକାଇ ନେଇଛି। ତ ବନେଇବା ପୋଇ ଘାଣ୍ଟ। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ପକାଇ ନେବା ଓ ତାକୁ ଗରମ କରିବାକୁ ଦେବା। ବର୍ତ୍ତମାନ ତେଲ ଆମର ଗରମ ହୋଇଯାଇଛି। ସେଥିରେ ମୁଁ 1 ଚାମଚ ଫୁଟଣ ପକାଇ ଦେଇଛି। ଛୋଟ ଚାମଚରେ 1 ଚାମଚ ପଞ୍ଚ ଫୁଟଣ ମୁଁ ପକାଇ ନେଇଛି। ତାପରେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ପକାଇ ନେବା। ସବୁତକ ମୁଁ ଆଳୁ ପକାଇ ତାକୁ ଟିକେ ଗୋଳେଇ ନେବା ଭଲ ଭାବରେ। ତାପରେ ରଖିଥିବା ଯେଉଁ କାଟିକି ରଖିଥିଲେ କଖାରୁ, ତାକୁ ସେଥିରେ ପକାଇ ନେବା। ଆଉ ଯେଉଁ ନାଡ଼ି କାଟିଥିଲେ ତାକୁ ବି ବର୍ତ୍ତମାନ ଆମେ ସେଥିରେ ପକାଇ ଦେବା। ପକାଇକି ଟିକେ ଗୋଳେଇ ନେବା। ତାପରେ ସେଥିରେ ହଳଦୀ 1 ଛୋଟ ଚାମଚ ପକାଇ ନେବା, ଲୁଣ 1 ଚାମଚ ପକାଇ ନେବା। ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ନେଇ ଢାଙ୍କି ନେବା। ଏବେ ଢାଙ୍କୁଣୀଟି କାଢ଼ି ଏବେ ୟାକୁ ଭଲ ଭାବରେ ଆଉ ଥରେ ଟିକେ ଗୋଳେଇ ନେବା। ଗୋଳେଇକି ଆଉ 5 ମିନିଟ୍ ପାଇଁ ତାକୁ ଟିକେ ଢାଙ୍କି ଦେବା। ଏବେ ଆମେ ଢାଙ୍କୁଣୀଟି କାଢ଼ି କାଟି ରଖିଥିଲେ ଯେଉଁ ବାଇଗଣ, ତାକୁ ବର୍ତ୍ତମାନ ପକାଇ ଦେବା। କାରଣ ଡଙ୍କ ଆମର ଏବେ ଟିକେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ହିଁ ବାଇଗଣଟାକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇକି ଆଉ 5 ମିନିଟ୍ ବାଇଗଣ ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଆଉ ଟିକେ ଢାଙ୍କି ନେବା। ଏବେ ଆମେ ଢାଙ୍କୁଣୀ କାଢ଼ି ତାକୁ ଆଉ ଟିକେ ଗୋଳେଇ ନେବା। ଆଉ ଚେକ୍ କରିବା ବାଇଗଣଟି ଆମର ଭଲ ଭାବରେ ସିଝିଛି କି ନାହିଁ। ଏଇଟା ଆମର ଆଉ ଟିକେ ସିଝିବ। ବର୍ତ୍ତମାନ ତାକୁ ଘୋଡ଼େଇ ଦେଇ ହେବାକୁ ଦେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି ପିଆଜ କାଟି ନେଇଛି, ରସୁଣ କିଛି କୋଲା ଛଡ଼ାଇ ନେଇଛି, ଅଦା ନେଇଯାଇଛି ଆଉ ଜିରା ନେଇଯାଇଛି। ପିଆଜକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ, ରସୁଣ, କାଟି ରଖିଥିବା ଅଦା ଆଉ ଜିରା 1 ଛୋଟ ଚାମଚ ନେଇଥିଲେ, ତାକୁ ବର୍ତ୍ତମାନ ଆମେ ଟିକେ ପାଣି ଦେଇ ତାକୁ
ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ବର୍ତ୍ତମାନ ଚେକ୍ କରିବା ଏ ପରିବା ଗୁଡ଼ା ଯେଉଁ ପକାଇଥିଲେ ସେଇଟା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ କଖାରୁ ଆମର ସିଝି ଯାଇଛି। ଆଳୁକୁ ଟିକେ ଚେକ୍ କରିନେବା ସିଝିଛି କି ନାହିଁ। ଏମିତି ଟିକେ କରିକି ମାରିବା। ପରଫେକ୍ଟଲି ଆମର ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ଆମେ ଯେଉଁ କାଟି ରଖିଥିଲେ ପୋଇ ଶାଗ ଗୁଡ଼ିକ ପକାଇ ନେବା। ସବୁତକ ପୋଇ ଶାଗ ଗୁଡ଼ା ପକାଇ ତାକୁ ଟିକେ ଏମିତି ଚାରିପଟରୁ ରଖି ତାକୁ ଢାଙ୍କି ଦେବା। ଟିକେ ସମୟ ପାଇଁ 2-3 ମିନିଟ୍ ସିଝିବାକୁ ଦେବା। ଏବେ ଢାଙ୍କୁଣିଟି କାଢ଼ିଲା ପରେ ଦେଖନ୍ତୁ ଆମର ପୋଇ ଶାଗ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ବେଶୀ ସିଝିବା ଦରକାର ନାହିଁ, ହାଲକା ଟିକେ ବାମ୍ଫ ବାଜିଗଲେ 2-3 ମିନିଟ୍ ଶାଗ ସିଝିଯିବ। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଚାଲନ୍ତୁ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ଏବେ ଗୋଟେ ପ୍ୟାନ୍ ଗରମ କରି ତା ଦେହରେ 3 ଚାମଚ ସୋରିଷ ତେଲ ପକାଇ ନେବା। ତେଲକୁ ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ ଆମର ତେଲ ଭଲ ଭାବରେ ଗରମ ହୋଇସାରିଛି। ଆମେ ଗ୍ରାଇଣ୍ଡିଙ୍ଗ କରି ଯେଉଁ ରଖିଥିଲେ ପେଷ୍ଟ ବର୍ତ୍ତମାନ ସେଥିରେ ପକାଇ ନେବା। ପକାଇ ତାକୁ ଟିକେ ତେଲ ସହିତ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ ବର୍ତ୍ତମାନ ମସଲା ଟିକେ କଷି ସାରିଲା ପରେ ତାପରେ ଆମେ ରଖିଥିଲେ ଯେଉଁ କାଟି ରଖିଥିଲେ ଟମାଟୋ ତାକୁ ପକାଇ ନେବା। ଆଉ ଟମାଟୋ କାଟି ପକାଇ ସାରିଲା ପରେ ଆମେ ଲୁଣ ପକାଇବା। ଲୁଣ ପକାଇ ଗୋଳେଇ ନେବା। ବର୍ତ୍ତମାନ ଆମର ଟିକେ ଶୁଖିଲା ହେଇଯାଇଛି, ସେଥିପାଇଁ ଟିକେ ପାଣି ପକାଇ ନେବା। ପାଣି ପକାଇ ଭଲ ଭାବରେ ଗୋଳେଇ ନେବା ପରେ ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ପକାଇ ତାକୁ ଭଲ ଭାବରେ ମିଶାଇ ଆଉ ଟିକେ କଷି ନେବା ଭଲ ଭାବରେ। ମସଲାଟିକୁ ଭଲ ଭାବରେ କଷି ନେବା। ମସଲା ବର୍ତ୍ତମାନ ଆମର ଭଲ ଭାବରେ କଷି ହେଇଯାଇଛି। ସେଥିରେ ଆମେ ଯେଉଁ ରଖିଥିଲେ ସନ୍ତୁଳିକି ରଖିଥିଲେ ନାଡ଼, ପୋଇ, ଯେଉଁ ପରିବା ଗୁଡ଼ିକୁ ସନ୍ତୁଳି ରଖିଥିବା ପରିବା ଗୁଡ଼ିକୁ ମସଲାରେ ପକାଇ ଭଲ ଭାବରେ ତାକୁ ଗୋଳାଇ ତାକୁ ଆଉ ଟିକେ ମସଲା ସହିତ କଷିବାକୁ ଦେବା। ଏହାକୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆଉ ଟିକେ ଢାଙ୍କି ଦେବା। ଏବେ ଚାଲନ୍ତୁ ମୁଁ ଏଠି ଛୋଟ ଛୋଟ 3 ଖଣ୍ଡ ଡାଲଚିନି, 2ଟି ଅଳେଇଚ ନେଇଛି। ତାକୁ ବର୍ତ୍ତମାନ ଟିକେ କୁଟି ନେବା। ଦେଖିବା ଏବେ ଏଟାକୁ ଚେକ୍ କରିବା ନାଡ଼ି ଗୁଡ଼ା ସିଝିଛି ନା ନାହିଁ। ସିଝିନି, ଆକୁ ଆଉ ଟିକେ ସମୟ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ ଏବେ ଆମର ନାଡ଼ି ସିଝି ଯାଇଛି। ଏବେ ଯେଉଁ ରଖିଥିଲେ ଡାଲଚିନି ଆଉ ଅଳେଇଚର ଗୁଣ୍ଡକୁ ତାକୁ ପକାଇଦେବେ। ଆ ଦ୍ୱାରା ଗୋଟେ ବଢ଼ିଆ ବାସ୍ନା ଏ ରେସିପିର ଆସିବ। ଆଉ ଏ ରେସିପିଟି ଆପଣ ଗରମ ଭାତ ହେଉ, ରୁଟି ହେଉ, ପଖାଳ ଭାତ ହେଉ ଆପଣ ତା ସହିତ ଖାଇପାରିବେ। ଆର ଗୋଟେ ବଢ଼ିଆ ବାସ୍ନା ବର୍ତ୍ତମାନ ଆସିଗଲାଣି। ଆପଣମାନେ ଏଟାକୁ ଥରେ ବନାନ୍ତୁ, ଏମିତି ମୋ ପ୍ରୋସେସ୍ରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ତ ବହୁତ ପ୍ରକାର ବନେଇଥିବେ, ଏମିତି ଥରେ ବନେଇକି ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ଯଦି ଆପଣଙ୍କ ପିଲାମାନେ ପୋଇ ଖାଉନାହାନ୍ତି, ଥରେ ଏଇ ପ୍ରୋସେସ୍ରେ ଆପଣ ବନେଇକି ଖୁଆନ୍ତୁ, ତାଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ପୋଇ ଘାଣ୍ଟ।